ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସହାୟତା ପାଇ ସଫଳ ଚାଷୀ ହେଲେ ଉଚ୍ଚଶିକ୍ଷିତ ଯୁବକ ବିକ୍ରମ ଦେବ ମହାପାତ୍ର। ବଟନ ଛତୁ ୟୁନିଟ୍ ସ୍ଥାପନ କରି ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଗଠନର ସ୍ୱପ୍ନକୁ ସାକାର କରିଛନ୍ତି ନବରଙ୍ଗପୁରର ଏହି ଯୁବକ। ବିଟେକ୍ ପାଠ ପରେ ଦୀର୍ଘ 14 ବର୍ଷ ଧରି ସଫ୍ଟୱେର୍ କମ୍ପାନୀ ଚାକିରି କରୁଥିଲେ ବିକ୍ରମ। ତେବେ କୋଭିଡ୍ ସମୟରେ ନିଜ ଘରେ ରହି କାମ କରିବା ସହିତ ନିଜ ଅଞ୍ଚଳରେ ଏକ ଷ୍ଟାର୍ଟଅପ୍ କମ୍ପାନୀ କରିବାର ସ୍ୱପ୍ନ ଦେଖିଥିଲେ ସେ। ଆତ୍ମନିର୍ଭର ହେବା ସହ ଅନ୍ୟକୁ ରୋଜଗାର ଯୋଗାଇବା ଲକ୍ଷ୍ୟରେ ତାଙ୍କୁ ସହାୟକ ହୋଇଥିଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ରାଜ୍ୟ ସରକାରଙ୍କ ଏହି ପ୍ରମୁଖ ଯୋଜନାରେ ସେ ଏକ ବଟନ ଛତୁ ୟୁନିଟ୍ ସ୍ଥାପନ କରିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବ୍ୟାଙ୍କରୁ 2 କୋଟି ଟଙ୍କା ଋଣ ଆଣିଥିଲେ। ତନ୍ମଧ୍ୟରୁ 97 ଲକ୍ଷ ଟଙ୍କାର ସବସିଡି ପାଇଥିଲେ। ନିଜ ସଞ୍ଚୟରୁ ସେ 1 କୋଟି ଟଙ୍କା ବିନିଯୋଗ କରିଥିଲେ। 14 ବର୍ଷ ସର୍ଭିସ୍ କଲା ପରେ ଲାଗିଲା ଯେ ନାଇଁ, ନିଜକୁ ଗୋଟେ କ'ଣ ଗୋଟେ କରିବା ଦରକାର କହିକି ଏ ବୟସରେ ଯଦି କରିବାନି ତ ଆଉ 40-45ରେ କିଛି ହେଇପାରିବନି। ତ ସେଇ ସକାଶେ ନିଜେ ଗୋଟେ ଆତ୍ମନିର୍ଭର ହେବା ପାଇଁ ଗୋଟେ ଇନିସିଏଟିଭ୍ କଲି, ଯେଉଁଥିରେ କି ନବରଙ୍ଗପୁରରେ ସେ ସ୍କୋପ୍ ବି ଥିଲା ଆଉ ଅପରଚ୍ୟୁନିଟି ବି ଥିଲା। ତ ସେଇ ଜିନିଷଟାକୁ ମାନେ କନସିଡର କରିକି ମୁଁ ଏଇ ଲାଇନଟାକୁ ଚୁଜ୍ କଲି। ଆଉ MKUI ଯୋଉଟା କହୁଛନ୍ତି, ସେଥିରେ ବହୁତ ସାରା ଜିନିଷ ଥିଲା। ଯେମିତି ଭେରାଇଟି ଅଛି, ମସରୁମ୍ ଇଣ୍ଡଷ୍ଟ୍ରି ବାଦେ ବି କୋଲ୍ଡ ଷ୍ଟୋରେଜ୍ ଅଛି, ଅନ୍ୟାନ୍ୟ ଜିନିଷ ଅଛି। ମୋତେ ଯୋଉଟା ଭାଏବଲ୍ ଲାଗିଲା, ସେଇଟା ହେଲା ମସରୁମ୍ ଇଣ୍ଡଷ୍ଟ୍ରି। ସେଇଥିରେ ମୁଁ ଷ୍ଟାର୍ଟଅପ୍ଟା ଇନିସିଏଟ୍ କଲି। ଏହି ଛତୁ ୟୁନିଟ୍ରେ ଛଅଟି ଚାମ୍ବର ରହିଛି। ପ୍ରତି ମାସରେ ତିନିଟି ଚାମ୍ବରରୁ 15 ଟନ୍ ବଟନ ଛତୁ ଉତ୍ପାଦିତ ହେଉଛି। ଛତୁ ଉତ୍ପାଦନ ପରେ ତାକୁ ସାବଧାନତା ସହ ଜରିରେ ପ୍ୟାକିଂ କରି ବଜାରରେ କେଜିକୁ 110 ଟଙ୍କାରୁ 200 ଟଙ୍କା ମଧ୍ୟରେ ବିକ୍ରି କରନ୍ତି ବିକ୍ରମ। ପ୍ରତିଦିନ ପ୍ରାୟ 500 କେଜି ଛତୁ ବାହାରୁଥିବା ବେଳେ ବିଭିନ୍ନ ସ୍ଥାନକୁ ପଠାଯାଉଛି। ୟୁନିଟ୍ରେ 18 ଜଣ ମହିଳା ଓ ଛଅ ଜଣ ପୁରୁଷ କର୍ମଚାରୀଙ୍କୁ ରୋଜଗାର ମିଳିପାରିଛି। ମ୍ୟାମ୍, ଆମେ ଆଗରୁ ଜମିରେ କାମ କରିବା ପାଇଁ ଯାଉଥିଲୁ। ଏବେ ସାର୍ ଜଣେ ଆସିଲେ, ଏଇଠି କମ୍ପାନୀ ତିଆରି କଲେ, ଆହୁରି ଆମକୁ ଡକାଇଲେ। ତ ଏଇଠି ଆମେ କାମ କରୁଛୁ, ଭଲ ଲାଗୁଛି। ସବୁଦିନ ଆମକୁ କାମ ଦଉଛୁ। ଛତୁ ଇଏ ଛତୁ ଚାଷ କରୁଛୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ରିହାତି ବ୍ୟବସ୍ଥା ଥିବାରୁ ଅନ୍ୟମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବା ଆବଶ୍ୟକ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀ। ଯେଉଁ ପ୍ରଡକ୍ସନଟା ସେ କରୁଛି, ଗୋଟେ ମାସ ତାର ଆକ୍ଚୁଆଲି ପ୍ରଡକ୍ସନଟା ଲାଗେ ଏବଂ ତାର ଯେଉଁ ଛଅଟା ଚେମ୍ବର ଅଛି, ଛଅଟା ଚେମ୍ବରରେ ସେ ଅଲ୍ଟରନେଟ୍ ଚେମ୍ବରରେ ସେ ଛତୁ ପ୍ରଡକ୍ସନ କରୁଛି। ତିନିଟାରେ କରୁଛି, ତାପରେ ପରବର୍ତ୍ତୀ ସମୟରେ ଆଉ ତିନିଟାରେ କରୁଛି। ସେମିତି ବର୍ଷ ସାରା ସେ ପ୍ରଡକ୍ସନ କରିପାରୁଛି। ଏବଂ ଯଦି ଆମେ ଦେଖିବା, ତାର ଯଦି ମାର୍କେଟିଂଟା ଯଦି ଦେଖିବା, ଆମର ଲୋକାଲ ମାର୍କେଟରେ ହିଁ ତାର ପ୍ରାୟ ସେ ସେଲିଂ କରିପାରୁଛି ଏବଂ ଯଦି ଅଳ୍ପ ସ୍ୱଳ୍ପ ଯେଉଁଟା ରହିଯାଉଛି, ସେ ବ୍ରହ୍ମପୁର କିମ୍ବା ଭୁବନେଶ୍ୱରରେ ସେଇ ତାର ଛତୁ ପଠାଉଛି। କୃଷିକୁ ଆଧାର କରି ଛୋଟ ଉଦ୍ୟୋଗ ସ୍ଥାପନ କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଏକ ବରଦାନ ସଦୃଶ ହୋଇପାରିଛି।